ନମସ୍କାର ବନ୍ଧୁଗଣ, welcome back to my YouTube channel BNT Education YouTube. ଆସନ୍ତୁ, ଆଜି ପୁଣି ଏକ ନୂଆ ସୂଚନା, ଯେଉଁଥିରେ ସ୍ପଷ୍ଟ ଉଲ୍ଲେଖ ରହିଛି ହାଇଟେକ୍ ସ୍କୁଲ। ମନେ ରଖନ୍ତୁ, ଓଡ଼ିଶାର ସବୁ ବିଦ୍ୟାଳୟ ହେବ ହାଇଟେକ୍। ଏ ନେଇ ବିଭାଗ ତତ୍ପରତା ପ୍ରକାଶ କରିସାରିଛି। ଯାହା ସୂଚନା ରହିଛି, ଅସେପା ତରଫରୁ ରାଜ୍ୟର ସମସ୍ତ ଡିଓ କମ୍ ଡିପିସି ମାନଙ୍କୁ ଅଲରେଡ଼ି ଲେଟର କରାଯାଇଛି, ଯେଉଁ ଲେଟରରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଆପଣଙ୍କର ଓଡ଼ିଶାର ସମସ୍ତ ସିଆର୍ସିସି ସାର୍ ମ୍ୟାଡ଼ାମ୍ ମାନେ ପ୍ରତ୍ୟେକ ସ୍କୁଲକୁ ଯାଇ ସ୍କୁଲ ପଏଣ୍ଟରେ ଜିପିଏସ୍ ଟ୍ରାକିଂ ଆରମ୍ଭ କରିଛନ୍ତି ଏବଂ ପ୍ରତ୍ୟେକ ବିଦ୍ୟାଳୟର ଏହି ଜିପିଏସ୍ ଟ୍ରାକିଂ କାର୍ଯ୍ୟକ୍ରମ ଗତ 22 ଜୁନରୁ ଆରମ୍ଭ ହୋଇଛି ଏବଂ ସ୍ପଷ୍ଟ ସୂଚନା ସେମାନଙ୍କୁ ଦିଆଯାଇଛି, ଯାହାକି ଏହି ଟ୍ରାକିଂ ଆପଣଙ୍କର 29 ଜୁନ 2024 ସୁଦ୍ଧା କାର୍ଯ୍ୟକ୍ରମ ସରିବ। ଅର୍ଥାତ୍ ପ୍ରତ୍ୟେକ ବିଦ୍ୟାଳୟକୁ ଜିପିଏସ୍ ଟ୍ରାକିଂ ମାଧ୍ୟମରେ ବିଦ୍ୟାଳୟର ଇନଫର୍ମେସନ୍ ଅପଲୋଡ଼ କରାଯିବ ଏବଂ ଆବଶ୍ୟକ ସ୍ଥଳେ ପ୍ରତ୍ୟେକ ବିଦ୍ୟାଳୟର ଡାଟା ଥ୍ରୋ ଅନଲାଇନ୍ କଲେକ୍ସନ୍ କରାଯିବ। ଏଥିପାଇଁ ମଧ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ କାର୍ଯ୍ୟାବଳୀ ସ୍ଥିର କରିସାରିଛି। ସ୍କୁଲ ଶିକ୍ଷାର ମାନ ବୃଦ୍ଧି ନିମନ୍ତେ ବିଭାଗ ତତ୍ପରତା ପ୍ରକାଶ କରିଛି। ସେଥି ନିମନ୍ତେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଏକ ସୂଚନା ଦିଆଯାଇଛି, ରାଜ୍ୟର ସବୁ ବିଦ୍ୟାଳୟ ହେବ ହାଇଟେକ୍। ଟ୍ୟାବରେ ଅପଲୋଡ଼ ହେବ ସ୍କୁଲ ତଥ୍ୟ। ରାଜ୍ୟର ସବୁ ବିଦ୍ୟାଳୟ ହେବ ହାଇଟେକ୍। ବିଦ୍ୟାଳୟର କୌଣସି ତଥ୍ୟ ଆଉ କାଗଜରେ ଲେଖା ହୋଇ ରହିବ ନାହିଁ। ଏଣିକି ସବୁ ତଥ୍ୟ ଟାବଲେଟ୍ରେ ଅପଲୋଡ଼ ହେବ। ଏଥିରେ ପିଲା ଓ ଶିକ୍ଷକଙ୍କ ଉପସ୍ଥାନ ଠାରୁ ଆରମ୍ଭ କରି ସ୍କୁଲର ଆର୍ଥିକ କାରବାର ପର୍ଯ୍ୟନ୍ତ ସବୁ ରହିବ। ଏହା ହେଲେ ସିଧାସଳଖ ସଚିବାଳୟ ସହ ଯୋଡ଼ି ହୋଇଯିବ ସ୍କୁଲ ଏବଂ ସ୍କୁଲ ନିରୀକ୍ଷଣ ପାଇଁ ରାଜଧାନୀରେ ବସି ସଚିବ ଏବଂ ମନ୍ତ୍ରୀମାନେ ସମୀକ୍ଷା କରିବେ। ସେଥିପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଅସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଅଲରେଡ଼ି ଚିଠି କରାଯାଇଛି। ଏଥିପାଇଁ ସବୁ ସ୍କୁଲକୁ ପ୍ରଦାନ କରାଯିବ ଗୋଟିଏ ଲେଖାଏଁ ଟାବଲେଟ୍। ଏକ ଘରୋଇ ସଂସ୍ଥାକୁ ଟାବଲେଟ୍ ଯୋଗାଇ ଦେବାକୁ ଚିଠି କରାଯାଇଛି। ଆଗରୁ କେବଳ ପ୍ରାଥମିକ ଶିକ୍ଷକମାନଙ୍କୁ ଆପଣଙ୍କର ପାଠ ପଢ଼ାଇବା ପାଇଁ ଟାବଲେଟ୍ ବଣ୍ଟନ କରାଯାଇଥିଲା, କିନ୍ତୁ ଏବେ ରାଜ୍ୟର ସବୁ ବିଦ୍ୟାଳୟକୁ ତଥ୍ୟ ନିରୀକ୍ଷଣ ପାଇଁ ଟାବଲେଟ୍ ଯୋଗାଇ ଦିଆଯିବ। ମନ୍ତ୍ରୀ ସଚିବମାନେ ରାଜଧାନୀରୁ କରିବେ ନିରୀକ୍ଷଣ। ଏ ନେଇ ଏସ୍ଓପି ଜାରି କରାଯାଇଛି। ଏହାକୁ ବ୍ଲକ ଶିକ୍ଷା ଅଧିକାରୀମାନେ ପାଳନ କରିବେ। ସେଥିପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ତାଲିମ ଦେବେ। ବିଓମାନେ ଏହି ଟ୍ୟାବ୍କୁ ଉକ୍ତ ସଂସ୍ଥାଠାରୁ ଗ୍ରହଣ କରି ସ୍କୁଲ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିବେ। ଯଦି କୌଣସି ସ୍କୁଲ ବନ୍ଦ ହୋଇଛି କିମ୍ବା ଅନ୍ୟ ସ୍କୁଲରେ ମିଶିଯାଇଛି, ସେହି ସ୍କୁଲ ନାଁରେ ଟ୍ୟାବ୍ ଆସିଥିବା ଟ୍ୟାବ୍କୁ ବିଓଙ୍କ ପାଖରେ ରଖିବେ। ଟ୍ୟାବ୍ରେ ଏକ ପ୍ରକାର ସଫ୍ଟୱେୟାର ମୋବାଇଲ ଡିଭାଇସ୍ ମ୍ୟାନେଜମେଣ୍ଟ, MDM ନାମରେ ଅପଲୋଡ଼ କରାଯିବ। ଆବଶ୍ୟକ ଆପ୍ ମଧ୍ୟ ଇନଷ୍ଟଲ୍ କରାଯିବ। ତେଣୁ ୟୁଡାଇସ୍ ପ୍ଲସ୍ ଅପଡେଟ୍ କରାଯିବ। ଇଏ ଥିଲା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଶିକ୍ଷକମାନଙ୍କ ପାଇଁ। ଏବେ ବିଦ୍ୟାଳୟର ସମସ୍ତ ତଥ୍ୟ ଆପଣଙ୍କର ଜିପିଏସ୍ ଟ୍ରାକିଂ ମାଧ୍ୟମରେ ଅପଲୋଡ଼ କରାଯିବ। ଦୀର୍ଘ ସମୟ ଧରି ମୋ ଚ୍ୟାନେଲ ସହିତ ଆପଣମାନେ ଜଡ଼ିତ ଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।